ରାଧେକୃଷ୍ଣ ସାଙ୍ଗମାନେ, କ୍ୟୁଟ୍ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। ପ୍ରଥମରୁ ଭାବୁଥିବେ କ'ଣ ଠାକୁରଙ୍କ ଫଟୋ ସବୁ ମାନେ ସବୁ ରହିଛି, ମାନେ ରଖିଛି, ହୋମ ହେଉଛି। ଆଗକୁ ଦେଖନ୍ତୁ, ମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମାନେ କ'ଣ ଏସବୁ ହେଉଛି। ଏପଟେ କ'ଣ ଝିଅ ଆସିଲାଣି ମାନେ, ହଁ ମାନେ ଝିଅ, ମୁଁ, ତା ବାବା ଆମେ ଯାଉଛୁ ଆମ ଘରକୁ। କାଲି ଝିଅ 6 ମାସରେ ହେଇଥିଲା। ଆମେ ଘରକୁ ଯାଉଛୁ। ବାପାଙ୍କର ଫୋନ୍ ଥିଲା ଯେ ଆମ ଘରେ ହରିବଂଶ ବସିବ, ମାନେ ବାପାଙ୍କ ଘରେ ହରିବଂଶ ବସିବ। ତ ବାପା ଆମକୁ ଡାକିଥିଲେ ଆସିବା, ମାନେ ଯିବା ପାଇଁ ଘରକୁ। ତ ମାନେ ମୁଁ, ଝିଅ, ବାବା, ମାନେ ତା ବାବା, ଝିଅର ବାବା ସବୁ ଯାଉଛୁ, ଆମକୁ ଛାଡ଼ିକି ଆସିବେ। ଆଉ ସେଦିନ ସନ୍ଧ୍ୟାରେ ଦେଖନ୍ତି କେମିତି ହେଉଛି। ମାନେ ତ କହୁଛି ତାକୁ ଏଇଟା, ମାନେ ଭାବୁଥିବେ ସେ ମାରୁଛି କି ଚିମୁଡ଼ୁଛି କି, ସେମିତି ନାହିଁ, ସେଇଟା ତାର ଗେହ୍ଲା। ସେଥିପାଇଁ ତା ପାଖରେ ବୋଉ ବସିଥାଏ, ମୁଁ ବସିଥାଏ। ସେ ଖାଲି ଏମିତି ଗୋଡ଼ ଲମ୍ବେଇ ଦେଉଛି, ମୋତେ ଦିଅ, ମୁଁ ଧରିବି ତାକୁ। ସେ ଜାଣିଛି ସିଷ୍ଟର, ସିଷ୍ଟର ମାନେ ଭଉଣୀ, ଭଉଣୀ ତ ବାୟାଣୀ। ଆଉ ସେ ଜାଣିଛି ତାର ଭଉଣୀ କେବଳ ବାୟାଣୀ। ଆଉ ସିଏ ତ ମୋତେ ତ ଆଗରୁ ମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ସେ ମୋତେ ଭାରି ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତାକୁ ମୁଁ ସୁନା ଡାକେ, କିନ୍ତୁ ତାକୁ ପଚାରିଲେ ତୋ ନାଁ କ'ଣ, ସେ କହିବ ପାର୍ଥ, ପାର୍ଥ ଖାଲି କହିବ। ଏ ଦେଖନ୍ତୁ କେମିତି ଝିଅକୁ ସେ ଧରୁଛି, ମାନେ ଖାଲି ତ ଗେହ୍ଲା କରିବ। ଆଉ ତାକୁ ଗେହ୍ଲା କରିବ ତା ମୁହଁରେ, ତା ପେଟ, ହାତ, ଗୋଡ଼, ଯେଉଁଠି ପାରିବ ସେଠି ଗେହ୍ଲା କରିବ। ତାକୁ ଶୋଇଲା ବେଳେ ତାକୁ ଲାଗିକି ଶୋଇବ ବହେ। ଏମିତି ସନ୍ଧ୍ୟାରେ ଭାଇ ଭଉଣୀ ଗେହ୍ଲା ହେଲେ ମୁଁ ତାକୁ ନେଇ ଆସେ, ଯେତେ ବେକ ପାଖରେ ହାତ ଦେଇଛି, କାଳେ ଚାପି ଚୁପା ହେଇଯିବ କି କ'ଣ। ସିଏ ଗେଲ କରିଦେଉଛି, ତା ମୁଣ୍ଡକୁ ଗେଲ କରିଦେଉଛି, ତା ଚୁଟି ଗେଲ କରିଦେଉଛି। କେତେବେଳେ ତାକୁ ଚାଟିଦେବ ଟିକେ ଏମିତି, ତା ହାତକୁ ଟିକେ ଚାଟିଦେବ, ନହେଲେ ତା ପାଦକୁ ଚାଟିଦେବ, ଏମିତି ସବୁ। ଆଉ ମାନେ ଏମିତି ତାର ମଜା ମସ୍ତି ଚାଲେ ଦୁଇ ଜଣଙ୍କର। ସିଏ ତ ଝିଅ ତ କିଛି ଜାଣିପାରିବନି, ବାକି ସିଏ ଖଟ ଉପରକୁ ଚଢ଼ିପାରେ, ନିଜେ ଉଠିପାରିବନି। ଖାଲି କହିବ କି ନାନୀମା, ଯଦି ଝିଅ ଖଟ ଉପରେ ଶୋଇଥିବ, ନାନୀମା ଟିକେ ନିଅ, ନିଅ ଟିକେ, ଏମିତି କହିବ କି ତାକୁ ମୁଁ ଆଣିଲେ ସେ ଝିଅକୁ ଗେହ୍ଲା କରିବ। ମାନେ ଗେହ୍ଲାଟା ଜାଣିଛି ଯେ ସେ ତା ଉପରେ ଶୋଇକି ଗେହ୍ଲା କରିବ, ତା ମୁହଁ ଗେହ୍ଲା କରିବ ନା କେମିତି ସୁବିଧା ହେବ ତାକୁ ଗେଲଟା କରିବା ପାଇଁ, କେମିତି ସୁବିଧା ହେବ, ନହେଲେ ତା ପାଟିକି, ନହେଲେ ତା ହାତକୁ, ଗୋଡ଼କୁ, ଯେଉଁଠିକି ପାରିବ। ଆଉ ଏପଟେ ସକାଳୁ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ହେଲେ ତ ମାନେ ଗୀତଟା ଆରମ୍ଭ ହେବ। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯିବ। ଏମିତି 5 ଦିନ ଯାକ ସବୁଦିନ ହୁଏ, ଅର୍ଘ୍ୟ ଦିଆ ହୁଏ, ତାପରେ ମାନେ ଗୀତ ଆରମ୍ଭ ହୁଏ। ଆଉ ଗୀତ ଆରମ୍ଭ ହେଲେ ମାନେ ସେ ଯେଉଁ 5 ଦିନ ଏତେ ବଢ଼ିଆ ଲାଗେ, ଏତେ ସୁନ୍ଦର ଲାଗେ। ଯେଉଁମାନେ ଘରେ ହରିବଂଶ ବସୁଥିବ ସେମାନେ ଜାଣିଥିବେ। ଦେଖନ୍ତୁ ଘର କେମିତି ସଜା ହେଇଛି, ନନା ବାବୁନି ତାଙ୍କର ମିଶିକି ସବୁ ସଜେଇଛନ୍ତି। ସବୁ ଝାଲେରି ଫୁଲ ଆଉ ସେ ଯେଉଁ ପତ୍ର ସବୁ, ଦେବଦାରୁ ପତ୍ର, କଦଳୀ ଗଛ ସବୁ ଲଗେଇକି ପୁରା ସଜେଇଛନ୍ତି, ପୁରା କୁଞ୍ଜବନ ଯେମିତି। ଠାକୁର ଆସିବେ ନା, ଆମର ତ ଇଷ୍ଟ ହେଲେ ରାଧାକାନ୍ତ, ମାନେ ରାଧାକାନ୍ତଙ୍କ ମନ୍ଦିର ପାଖରେ ଆମ ଘର, ମାନେ ଆମ ଆଗଟା ହେଲା ମନ୍ଦିର, ତ ଆମର ସେ ଇଷ୍ଟ, ସେଠୁ ଆମ ଠାକୁର ଆସନ୍ତି। ଆମ ଘରେ ବି ଗୋପାଳ ଅଛନ୍ତି, ସେଠି ପୂଜା ହୁଅନ୍ତି। ଆଉ ମାନେ ହରିବଂଶ ପୋଥି ବସେ, ଜାଣିଥିବେ ସବୁ କେମିତି ବ୍ରାହ୍ମଣ ଘରେ କ'ଣ ହୁଏ ସବୁ। ସମସ୍ତଙ୍କ ଘରେ ତ ପୋଥି ବସେ ଜାଣିଥିବେ, ବାକି ଆମ ଘରେ ସେମିତି ବି ହୁଏ। ଆଉ ତାର ଏପଟେ ୟାର ଗୋଟେ ସାଇକେଲ ଆସିଥିଲା, ନୂଆ ସାଇକେଲଟିଏ, ଏ ପାର୍ଥ ବାବୁଙ୍କର ସାଇକେଲ ଆସିଥିଲା। ସେ ସାଇକେଲଟା ଥିଲା ଯେ ସେଦିନ ତ ବ୍ରାହ୍ମଣ ନା ଆସିବେ, ସେ ପୂଜା କରିବେ, ସେଇଠି ଟିକେ ପୂଜା କରିଦେବା ଆଉ ଚନ୍ଦନ ଲଗେଇଦେବା, ସେ ତାପରେ ସାଇକେଲ ଚଢ଼ିବ। ତାପରେ ଏପଟେ ସେ ଶୋଇପଡ଼ିଛି ସନ୍ଧ୍ୟାରେ, ବୋଉ ବି ତା ପାଖରେ ଟିକେ ଶୋଇଛି, ଗଡ଼ୁଛି। ସନ୍ଧ୍ୟା ନାହିଁ, ରାତି ହେଲାଣି, 9ଟା 10ଟା ହେଲାଣି, ସବୁ ଟିକେ ଶୋଇଛନ୍ତି। ଏ ଝିଅ ତ ତାର ଶୋଇବ ରାତି 10ଟା 11ଟା ଏମିତି ଶୋଇବ। ସେ ତ ଶୋଇପଡ଼େ ନା, ତାର ଯେତେବେଳେ ମନ ହୁଏ, ମାନେ ତାକୁ ନିଦ ଲାଗେ, ଛୋଟ ପିଲା, ଯେତେବେଳେ ନିଦ ଲାଗିଲା ସେ ଶୋଇଲା। ତ ସିଏ ଶୋଇପଡ଼ିଥିଲା, ସେଥିପାଇଁ ପୁଅ ପାଖରେ ତାକୁ ମୁଁ ଶୋଇଥିଲି, ମୁଁ ଜଗି ମାନେ ବସିଥିଲି ତା ପାଖରେ, ଜଗି ବସିଥାଏ କାଳେ ଗଳି ପଡ଼ିବ। ସେ ତାର ଖେଳୁଥାଏ, ପୁଅ ତାର ଶୋଇଥାଏ, ବୋଉ ଶୋଇଥାଏ। ଏପଟେ ପୂଜା ଚାଲିଛି, ମାନେ ସନ୍ଧ୍ୟାରେ ହୋମ ଡେଲି ଟିକେ ଟିକେ ହୋମ ହୁଏ। ତ ତାପରେ ପୂଜା ମାନେ ଗୀତ ଆରମ୍ଭ ହୁଏ। ଦେଖନ୍ତୁ କେମିତି ଠାକୁରଙ୍କୁ ସଜା ହେଇଛି, ବଢ଼ିଆ, ମାନେ ବଢ଼ିଆ ଲାଗେ ତ, ଭାରି ଭଲ ଲାଗେ। ମାନେ ଏଇଟା କେତେ ଥର ମୁଁ କହିଲିଣି, କାହିଁ ଭାବୁଥିବେ, କାହିଁକିନା ମୋତେ ସେ ସମୟଟା ଭାରି ଭଲ ଲାଗେ, ଏତେ ସୁନ୍ଦର ଲାଗେ। ଆମ ଗାଁରେ ବି ସେ ଆମ ରାଧାକାନ୍ତ ମନ୍ଦିରରେ ପାରାୟଣ ବସେ, ସେ ପାରାୟଣ ହୁଏ ମାନେ କାର୍ତ୍ତିକ ପୂର୍ଣ୍ଣମୀ କି 9 ଦିନ ଯେଉଁ ଥାଏ, 7 ଦିନ ଥାଏ, 7 ଦିନଠୁ ସେଠି ଯେଉଁ ବସେ ପାରାୟଣ ବସେ, ମାନେ ବଢ଼ିଆ ଲାଗେ, ଏତେ ସୁନ୍ଦର ଲାଗେ। ଗୀତ ବୋଲା ହୁଏ, ବଢ଼ିଆ ତ ଲାଗେ। ଆଉ ସେ ପରିବେଶଟା, ମନ୍ଦିରକୁ ଆମେ ଯାଉ ସକାଳୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ମାନେ କୁମାର ପୂର୍ଣ୍ଣିମାଠୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ମାସେ ପୁରା ରାତିରୁ ଉଠି ଗାଧେଇ ପାଧେଇ ସବୁ ମନ୍ଦିର ଯାଉ, ଏତେ ବଢ଼ିଆ ଲାଗେ। ଆଉ ସେଇ ସମୟଟା ତ ସେଇ ଯେଉଁ 7 ଦିନ ଆହୁରି ବଢ଼ିଆ ଲାଗେ। ତାପରେ ଏପଟେ ତ ହେଇ ଦେଖନ୍ତୁ ଘରେ ତ ହେଉଛି, ତ ଆମେ ଯାଇଛୁ। ଦେଖୁଛି। ମୁଁ ତ ସବୁବେଳେ ସବୁଟା ମାନେ ଠାକୁରଙ୍କ ପାଖରେ ରହିପାରେନି, ଖାଲି ଟିକେ ମୁଣ୍ଡିଆ ମାରିଦିଏ, କାହିଁକିନା ଝିଅକୁ ସେପଟେ ରଖିବାକୁ ପଡ଼େ। ଏପଟେ ତ ଯାହା ବି ହେଲେ କାମ, ରୋଷେଇ, ମାନେ ସମସ୍ତେ ଶ୍ରୋତା ଖାଇବେ, ସବୁ ଘର ଲୋକ ସମସ୍ତେ ଖିଆପିଆ ହୁଏ। ତ ରୋଷେଇବାସ ତା ଦେହରେ ଜାଣିଥିବେ, ଗୀତ ଗୀତ ବସିଲେ, ହରିବଂଶ ଘରେ ବସିଲେ ରୋଷେଇ କେତେ, ଚା ରୋଷେଇ ସବୁ, କିଏ ବନ୍ଧୁ ଆସିଲେ, କିଏ ମାନେ କ'ଣ ଆସିଲେ, ତାଙ୍କୁ ପାଣି ଦିଅ, ଏ ଦିଅ, ଏସବୁ ଚାଲିଥାଏ। ତ ସେଥିପାଇଁ ମୁଁ ତ କିଛି କରେ ନା, ବାକି ମୁଁ ଝିଅ ପାଖରେ ଥାଏ। ଆଉ ଆଉ ଇଏ ତ ପୁଅ ତ ତା'ର ବଡ଼ ପିଲା ହେଇଗଲାଣି, ଚାଲିବାର ହେଇଗଲାଣି, ମାନେ ଚାଲିଲାଣି। ତ ସେଥିପାଇଁ ସେ ପଳାଏ, ଆଡ଼େ ସାଡ଼େ ବୁଲେ, ଖେଳେ। ତାକୁ ଛୁଆ ବି ନେଇଯାଆନ୍ତି, ସେ ତାର ଖେଳେ। ଏପଟେ ଯେତେବେଳେ ବୋଉର ଦରକାର ହୁଏ, ମାନେ ଡାକନ୍ତି, ହୋମ ପାଖରେ ସେ ବସେ, ଏଠି ପୂଜାପୂଜି ହୁଏ। ତାପରେ ରୁକ୍ମଣୀ ବାହାଘର, ମାନେ ଆଜି ରୁକ୍ମଣୀ ବାହାଘର, ଏଇଟା ଥିଲା ରୁକ୍ମଣୀ ବାହାଘର। ହୋମ ହେଉଛି, ରୁକ୍ମଣୀଙ୍କ ବାହାଘର ହେବ। ଏ ଦେଖନ୍ତୁ, ଏପଟେ ବନ୍ଦେଇବା ପାଇଁ, ଠାକୁରଙ୍କୁ ବନ୍ଦେଇବା ପାଇଁ ମାନେ 5 ଜଣ ଦରକାର, ଜଣେ ସର୍ଟ ପଡ଼ିଲେ। ମୋତେ କହିଲେ, ମୁଁ କହିଲି ମୁଁ କ'ଣ କରିବି? ନା ହଁ, ତୁ ପା ବାହା ହେଇସାରିଲୁଣି। ଇରେ, ମୋର ଆଉ ମନେ ନାହିଁ ସେଇଟା। ମୁଁ ଏଇ ଗୋଟେ ଶାଢ଼ୀ ପିନ୍ଧିକି କହିଲେ, ନା ତୁ ସେ ନାଇଟ୍ରେ ଚଳେଇ ଦେ। ନା ନା, ଠାକୁରଙ୍କ କଥା, ଶାଢ଼ୀଟେ ପିନ୍ଧିଲେ କ'ଣ ହେଉଛି? ଗୋଟେ ଶାଢ଼ୀ ପିନ୍ଧିକି ମୋର ଠାକୁର ବନ୍ଧିଲେ, ଯାହା ଗୋଟେ ସୌଭାଗ୍ୟ ଥିଲା ମୋର। ତାପରେ ଏପଟେ ତା ଝିଅ ତାର ଖେଳୁଛି ବାସ୍। ତାପରେ ଆମର ଏଠୁ ଶାଶୁଘର ସବୁ ଯାଇଥିଲେ, ବୋଉ, ନାନୀ, ଭାଇନା ସବୁ ଯାଇଥିଲେ, ମାନେ ନଣନ୍ଦ ନଣନ୍ଦେଇ ଯାଇଥିଲେ। ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।